ପୁଅ ବାସର ଘରୁ ଚାଲି ଯାଉଛି, ତାକୁ ଟିକେ ଅଟକାମା। ଆଉ କଣ ସେ ଭୋଗ ଖଟିଆରେ ମୋ ସହିତ ସାଙ୍ଗ ହେଇକି ଶୋଇଥାନ୍ତ ନା କଣ? ସେମିତି ମଣିଷ ସେମିତି ପରିବେଶ। କି ନାସ୍ତି ପରିବେଶ, ବାନ୍ତି ପଳେଇ ଆସୁଛି। ଶୁଣ, ମୁଁ ଆମ ଘରୁ ତମ ଘରକୁ ଆସିଲା ବେଳେ ମୋ ବାବାଙ୍କ ରିଭଲଭର୍ଟା ସାଙ୍ଗରେ ନେଇ ଆସିଛି। ସୁଯୋଗ ଦେଖି ତୋ ପୁଅକୁ ମୁଁ ଗୁଳି କରିଦେବି, ମାରିଦେବି ତାକୁ। କ'ଣ କହିବ, ତୁମ ପୁଅକୁ ମାରିଦେବ? ହଁ ମାରିଦେବି। ମୋ ରକ୍ତ କେବଳ ମାରିବା ଜାଣିଛି, ତୋ ରକ୍ତ କେବଳ ମରିବା ଜାଣିଛି। ହରିଣ କ'ଣ କେବେ ବାଘକୁ ଖାଏ କେବେ? ଏତେ ଜୋର ପାଟି କରୁଛୁ ଯେ ଠାକୁର କ'ଣ ଚାନ୍ଦିରୀ ବନ୍ଧ ଶୁଭୁଛି, କ'ଣ ହେଇଛି କ'ଣ? ପାଟି ଶୁଣି ଚାଲି ଆସିଲ? ହଁ ମା, ପାଟି ଶୁଣି ଦୌଡ଼ି ଆସିଲି, ଭୟରେ ଆଖିକୁ ନିଦ ନାହିଁ ମା। ଭଙ୍ଗା କୁଡ଼ିଆରେ ସୁବର୍ଣ୍ଣ ପ୍ରତିମା, କେତେବେଳେ ଯେ କ'ଣ ଅଘଟଣ ନ ଘଟିବ ସେ କଥା କେମିତି ମନରୁ ପାସୱାର୍ଡ଼ ଦେବି ମା। ହଉ ଆସିଲ, ଭଲ କଲ। ଏବେ ଦେଖ ଶାଶୁ ମା ଆଉ ତିନୁ କେମିତି ମୋ ଉପରେ ପ୍ରତିଶୋଧ ନେଉଛନ୍ତି। ତିନୁ ମୋ ସ୍ୱାମୀ ଆଜି ଭଳି ବାସର ରାତିରେ ମୋତେ ମାଡ଼ ମାରି ଘରୁ ବାହାରି ଗଲେ, ଆଉ ଶାଶୁ ମା ସେ ମୋଠାରୁ ପ୍ରତିଶୋଧ ନେଉଛନ୍ତି। ମୋ ବାପାଙ୍କୁ ତମେ ଜୋତାରେ ପିଟିଲ ବୋଲି ମୋ ବାପା ସୁଇସାଇଡ଼ କରିଦେଲେ, ମୋ ଭାଇ ପାଇଁ ତମ ଝିଅ ମଲା ତା ବୋଲି ମୋତେ ମାରିବେ। ବହୁତ ମାଇଲେ ମୋତେ, ବହୁତ ମାଇଲେ। ଦୀପା, ତମେ ବୋହୂକୁ ମାଇଲ? କାରଣ ମୁଁ ତା ଶାଶୁ ମା, ତାକୁ ମାରିବାର ଅଧିକାର ମୋର ଅଛି। ଯାହା ପାଦ ତମ ଜୋତାକୁ ତମେ ସରିବ ବୋଲି ତମେ ତା ଉପରୁ ହାତ ଉଠେଇବ। ବୋହୂମା, ସେମାନଙ୍କ ଭୁଲ ପାଇଁ ମୁଁ ତମ ପାଖରେ କ୍ଷମା ମାଗି ନେଉଛି ମା, ତ ମୋତେ କ୍ଷମା କରିଦିଅ। ଏଣିକି ତମର ସବୁ ଦାୟିତ୍ୱ ମୋର, ମୋର ସବୁ ଦାୟିତ୍ୱ। ସବୁ ଦାୟିତ୍ୱ ୟାକୁ ହିଁ କୁହନ୍ତି ଶ୍ୱଶୁରଜୀ। ଚାକର ଥିଲୁ, ଚାକର ଅଛୁ। କ'ଣ ସେଇଟା ମୁଁ ପଚାରୁଛି, କ'ଣ ସେଇଟା? ଭାଇ କ'ଣ ସେଇଟା? ଉଠା ଉଠା କହିଲି ପରା, ଭାଇ ଉଠା। ମୋ ବାପା ତତେ ଜୋତାରେ ମାରିଥିଲେ ବୋଲି ତୁ ମୋ ମାମାଙ୍କ ନିର୍ଦ୍ଦେଶରେ ମୋ ବାବାଙ୍କୁ ମାରିଥିଲୁ, ଆଉ ମୋ ବାବା ସେଥିପାଇଁ ସୁଇସାଇଡ଼ କରିଦେଲେ। ଏବେ ତୁ ପୁଣି ଥରେ ସେଇ ଜୋତାରେ ମାଡ଼ ଖାଇବୁ। ତୋ ବୋହୁ ଜୋତାରେ ମୁଁ ମାରିବିନି, ତୁ ନିଜେ ନିଜ ଗାଲକୁ ମାରିବୁ। ମାର ଦାସିଆ, ମାର ମାର ଦାସିଆ, ମାର ମାର ଦାସିଆ, ମାର ମାର ଦାସିଆ। ତନୁଶ୍ରୀ ଚୌଧୁରୀ, ଗାୟତ୍ରୀ ଚୌଧୁରୀର ଝିଅ ହେଇପାରେ, ହେଲେ ଗାୟତ୍ରୀ ଚୌଧୁରୀ ଭଳି ଅନ୍ଧ ହେଇ ବାଟ ବଣା ହୁଏ। ଇଟାର ଚବକ
ସେ ପଥରରେ ଦାସିଆ ସେ ଜୋତାରେ ଯେଉଁ ଧୂଳି ଲାଗିଛି ସେ ଧୂଳି ପୋଛି ମୋ ପାଦରେ ପିନ୍ଧା ଶୁଭିଲାନି ସେ ଧୂଳି ପୋଛି ମୋ ପାଦରେ ପିନ୍ଧା ଧୂଳି ପୋଛ ଦାସିଆ ମୋ ପାଦରେ ପିନ୍ଧା ସମୟରେ ସମୟ ଖେଳାଳିରେ ସମୟ ଜୀବକୁ ଲାଗିଲାଣି ଭୟ ଆଉ ଲୁହ ଦେନି ଜମ ସହି ହଉନି ପାରିବା ଦୁଃଖୀରେ ଜମ ସହି ହଉନି ଭାଗ୍ୟ ସାଜେ ଭଗାରି ମୋ କରେ ଅନ୍ୟ ସମୟ